ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆମର ସକାଳୁ ଆଜି ଚାହା, ପୁଅର ମ୍ୟାଗି ବସେଇଲି, କ୍ଷୀର ବସେଇଥିଲି ଆଉ ବାହାର ଟିକେ କ୍ଲିପ୍ ଦେଖିଦେଲି। ଆମର କେମିତି ଲଙ୍କା ଗଛ ହେଇଛି ଏଇଆ, ଆଉ ଗୋଲାପ ଫୁଲ ହେଇଛି, ବାରିଆଡ଼େ ବହୁତ ଗଛପତ୍ର ହେଇଛି। ଆଉ ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଥିଲି, ଉପର ଘରୁ ସବୁ ଶୁଖିଲା କପଡ଼ା ସବୁ ନେଇ ଆସିଥିଲି। ଆଉ ତାପରେ ପୁଅ ଝିଅ ସେଇଠି ଖେଳୁଥିଲା, ଘର ଦ୍ୱାର ସବୁ ଅଳିଆ ହେଇଯାଇଥିଲା, ସବୁ ଓଳା ପୋଳା ସବୁ ଘର ଦ୍ୱାର କରିଦେଲି। ତାପରେ ଝିଅ ତ ଦୁଷ୍ଟ ହେଉଛି, ତାକୁ ତ ଟିକେ ଜଗିବାକୁ ପଡ଼ୁଛି ନା। ତାପରେ ସେ ଦୌଡ଼ା ଦୌଡ଼ି କରୁଛି, ମୁଁ ତାକୁ ସେଠି ଧରି ପକେଇଲି। ସେ ଧରିକି ସେଠି ଓଳା ପୋଳା ସବୁ କାମ ଚାଲିଲା। ସେ ଖେଳୁଥିଲା ସୋଫା ଉପରେ ଠିଆ ହେଇକି। ଆଉ ଦିଅଙ୍କ ଘର ଟିକେ ଓଳା ପୋଳା କରିଦେଲି। ସବୁ ଓଳା ପୋଳା କରି ରୁମ୍କୁ ଆସିଗଲି। ସେ ଯେଉଁ କପଡ଼ା ଆଣିଥିଲି, ସେ କପଡ଼ାକୁ ସବୁ ସଜାଡ଼ିକି ଥୁଆ ଥୁଇ କରିଦେଲି। ଆଉ କପଡ଼ା ସବୁ ସେ ପିଲାର ସେଇଠି ଖେଳୁଛନ୍ତି, ଏପଟ ସେପଟ ହେଉଛନ୍ତି। ମୋର ଝିଅ ଗୋଟେ ସାଙ୍ଗ ପାଇଯାଇଛି, ତା ଟାଇମ୍ଟା କଟେଇ ଦେଉଛି। ଆଉ ତାପରେ କ'ଣ ହେଉଛି ନା, ସବୁ କପଡ଼ାରା ଚଉତା ଚଉତି କରିକି ତା ଜାଗାରେ ରଖି ସାରିଲା ପରେ ମୁଁ ଯାହା ସବୁ ରୋଷେଇ କରିଥିଲି ଆପଣମାନଙ୍କୁ ଟିକେ ଦେଖିଦେଲି। ଇଏ ହେଉଛି ମୁଁ କାଞ୍ଜି କରିଛି, କାଞ୍ଜି କରିଛି ମୁଁ ଆଜି ଦହି କାଞ୍ଜି। ଇଏ ହେଲା କୁନ୍ଦୁରି ଆଳୁ ଭଜା, ଇଏ ହେଲା ଜହ୍ନି ଆଳୁ ବିନ୍ ଭଜା, ଇଏ ହେଲା ଭେଣ୍ଡି ଆଉ ଆଳୁ ଜହ୍ନି ସୋରିଷ, ଇଏ ହେଲା ଡାଲମା। ଇଏ ହେଲା ଦହି, ଇଏ ହେଲା ଭାତ। ମୋର ଭଲ କହିଦେ। ମୋର ଭଲ, ତୋର ଖରାପ। ଆଉ ମୁଁ ଭଲସେ ମଞ୍ଜି ପକେଇଲି ସଫ୍ଟ। ମୋର ବି ସଫ୍ଟ କହିଦେ। ଦେଖ ଗାଇସ୍, ଏଇଟା ସଫ୍ଟ। ମୋର ବଡ଼ କହିଦେ। ନା, ଏଇଟା ସଫ୍ଟ। ଏଇଟା ବଡ଼ ହେଲେ କ'ଣ ହେଲା ଯେ, ଆଉ ଏତେ ବଡ଼ ହେଇଥାଉଛି। ଏଇଟା ଭଲ ପାଚିଛି। ତମେମାନେ କ'ଣ ଖାଉଛ କିରେ? ପିଜୁଳି। ପିଜୁଳି କେମିତି ଲାଗୁଛି? ଲାଗୁଛି।